ପ୍ରଥମତଃ ମୁଁ ଧନ୍ୟବାଦ ଦେବି ମାହାଙ୍ଗା ବ୍ଲକ କଂଗ୍ରେସ କମିଟିକି ଏବଂ ତାଙ୍କର ଯେଉଁ ନେତୃସ୍ଥାନୀୟ ଲୋକ ଦେବବାବୁ ଏ କଥାକୁ ଉତ୍ଥାପନ କରିଛନ୍ତି ଏବଂ ପିଟିସନ ଦେଇଥିଲେ, ତାଙ୍କର ଇନକ୍ୱାରି ଆସିଥିଲେ, ଆମକୁ ବି ଡକେଇଥିଲେ। ଯେଉଁ ଯେଉଁ ପଏଣ୍ଟ ଥିଲା ତାଙ୍କ ଆଗରେ ଆମେ ଦେଖିଲୁ, ଯେଉଁ ଏଫଆଇଆର୍ରେ ମୁଦାଲା ଥିଲେ ଯେଉଁ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ମାହାଙ୍ଗା ବିଧାୟକ ପ୍ରତାପ ଜେନା, ତାଙ୍କୁ 400 ନାଁ କଟା ହେଇଛି, କିନ୍ତୁ କ'ଣ ପାଇଁ କଟାଯାଇଛି ତାକୁ ଠିକ୍ସେ ଦେଖାଇ ନାହାନ୍ତି ଚାର୍ଜସିଟ୍ରେ, ଯେ ସେ କ'ଣ ପାଇଁ ଏଥିରେ ଇନଭଲ୍ଭ ନୁହଁ। ଯେଉଁ ଯେଉଁ ଅଭିଯୋଗ ଆମର ଥିଲା, ଆମେ ଆକ୍ଚୁଆଲି ଯେଉଁ ଅଭିଯୋଗ କରିଥିଲୁ ଯେ ବାପି ବିଶ୍ୱାଳର ଫୋନ୍ ଟ୍ୟାପିଂ, ଫୋନ୍ ରେକର୍ଡ଼ ମଗାଯାଉ, ମାହାଙ୍ଗା ବ୍ଲକର ଚେୟାରମ୍ୟାନ୍ର ମଗାଯାଉ, ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ଏବଂ ଆଉ କେତେଜଣ ସରପଞ୍ଚ ନୋମିନି ଅଛନ୍ତି ଷ୍ଟାଣ୍ଡିଂର, ତାଙ୍କର ଫୋନ୍ ରେକର୍ଡ଼ିଂଟା ତଦନ୍ତ କରାଯାଉ, ଯେ ସେ ଆକ୍ୟୁଜ୍ମାନଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ହେଇଛି ଏବଂ କ'ଣ କଥାବାର୍ତ୍ତା ହେଇଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ବିକାଶ ଜେନା ମାହାଙ୍ଗା ବ୍ଲକରେ ନୂତନ ପଞ୍ଚାୟତର ବିକାଶ ଜେନାକୁ ହତ୍ୟା କରାଯାଇଥିଲା 2018 ମସିହାରେ। ହତ୍ୟା କରିବା ପୂର୍ବରୁ ଏଇ ଆଶ୍ରୟମାନଙ୍କ ନାଁରେ 3-4 କେସ୍ ଥିଲା। ହତ୍ୟା ଘଟଣା ପରେ 4-5 କେସ୍ ହେଇଛି, ପୋଲିସ ତଦନ୍ତ କରିଛି, ଚାର୍ଜସିଟ୍ କରିଛି, ୱାରେଣ୍ଟ କରିଛି, କିନ୍ତୁ ସେମାନେ କେମିତି ମନ୍ତ୍ରୀଙ୍କ ସାଙ୍ଗରେ ଓପନ୍ ବୁଲୁଥିଲେ ଏବଂ ଜେନେରାଲ ଇଲେକ୍ସନ 2019 ଇଲେକ୍ସନରେ ସେମାନେ ଆଧାରେ ଭାଗ ନେଇଥିଲେ, ଭୋଟ୍ ବି ଦେଇଛନ୍ତି, ତେଣୁ ଆଧାରେ ପୋଲିସ ପ୍ରଶାସନ ଚାପରେ ଥିଲା, ମନ୍ତ୍ରୀଙ୍କ ହାତ ଅଛି, ଏଇଟା କୌଣସି ମାନେ ଇଏରେ ବିଶ୍ୱାସ କରିବନି। ଆଜ୍ଞା ଆପଣ କହୁଛନ୍ତି ଆକ୍ସିଡେଣ୍ଟ, ମୁଁ ଆକୁ ଆକ୍ସିଡେଣ୍ଟ ମାନୁନି ଆଜ୍ଞା, ଆମକୁ ତ ମାରିଲା ବିରୋଧ ଦଳ, ଆମକୁ ହଁ ମାରିଲା, ତା ନିଜ ଲୋକକୁ ବି ସେ ମାରିଦେଲା, ସାକ୍ଷୀ ପ୍ରମାଣ ହଟେଇବା ପାଇଁ ପ୍ରଫୁଲ୍ଲ ବିଶ୍ୱାଳକୁ ସେ ନିଜେ ହଟେଇଦେଲା, ତା'ର ଷ୍ଟକ୍ଗାର୍ଡ଼ ପାଖରେ ସେ ମରୁଛି, ସେ ତ ମୋ ସାଙ୍ଗରେ ଫୋନ୍ରେ କଥା ହେଇଥିଲା, କାହିଁ ମରିଲା ଭଳିଆ ତ ମୋତେ କହୁନଥିଲା, ଟ୍ରକ୍ ଚଢ଼ିଯିବ କ'ଣ କରିଯିବ, ସିଏ ମରିବ ବୋଲି ତା'ର ଆଗରୁ ମାନେ ଡରିକିରି ମୋତେ ଫୋନ୍ କରିଛି ଯେ ମୁଁ ବଞ୍ଚିବିନି, ଯେଉଁ କଥାବାର୍ତ୍ତା ମୋ ସାଙ୍ଗରେ କରିଥିଲା, ସେ ମାନେ ତା ଜୀବନ ପ୍ରତି ବିପଦ ଥିଲା ଭଳିଆ ଲାଗୁଥିଲା, ଏ କଥା ମୁଁ ସେଦିନ ବି ଆପଣମାନଙ୍କୁ ଜଣାଇଛି। କିଛି ପ୍ରକ୍ରିୟା ନୁହଁ, ଯେଉଁ ନେତୃସ୍ଥାନୀୟ ଦଳଗତ ନିର୍ବିଶେଷରେ ଯେଉଁମାନେ ଏ ଲଢ଼େଇରେ ସାମିଲ ହେଉଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା ସହ ମୁଁ ଆଇନର ଶେଷ ପର୍ଯ୍ୟନ୍ତ ଯିବି, ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ, ମନ୍ତ୍ରୀର ନାଁ ଏଫଆଇଆର୍ରେ ନ ଯୋଡ଼ିବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିପାରିବୁନୁ, ଏବଂ ଆମେ ଆପଣଙ୍କ ମାଧ୍ୟମ ଦ୍ୱାରା ପୋଲିସ ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଉଛୁ ଆମ ଜୀବନ ପ୍ରତି ଏବେ ବି ବିପଦ ଅଛି, ଆମ ପ୍ରତି ଅଛି, ଏବଂ ଯେଉଁମାନେ ଏଥିରେ ଆକ୍ୟୁଜ୍ ଅଛନ୍ତି ତାଙ୍କ ପରିବାର ପ୍ରତି ମଧ୍ୟ ମନ୍ତ୍ରୀଙ୍କ ତରଫରୁ ଅଛି, ତେଣୁ ତାଙ୍କୁ ପ୍ରୋଟେକ୍ସନ ଦେଇ ଏ ତଦନ୍ତକୁ ଠିକ୍ସେ ବାଟରେ ନିଅନ୍ତୁ।